କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାର ପରିସରରେ ଆଜି କଏଦୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ବଣ୍ଟନ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ରେଞ୍ଜର ଡିଆଇଜି କୁଳମଣି ବେହେରା ଖାଦ୍ୟ ବଣ୍ଟନ କେନ୍ଦ୍ରଟିକୁ ଉଦ୍ଘାଟନ କରିଥିଲେ। ଜେଲ୍କୁ ପ୍ରତିଦିନ କଏଦୀମାନଙ୍କୁ ସାକ୍ଷାତ କରିବାକୁ ଆସୁଥିବା ଲୋକମାନେ ଏହି ଖାଦ୍ୟ ବଣ୍ଟନ କେନ୍ଦ୍ରରୁ ଅତି କମ୍ ମୂଲ୍ୟରେ ଖାଦ୍ୟ ପାଇପାରିବେ ଓ ସରକାରୀ ଛୁଟି ବ୍ୟତୀତ ଦିନକୁ ଦୁଇଥର ଏହି ଖାଦ୍ୟ କେନ୍ଦ୍ର ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।